କରୋନା କାଳରେ ମରୁଡି ଚିନ୍ତା। ପଶ୍ଚିମ ଓଡ଼ିଶାରେ ଗଜା ମରୁଡି। ନୂଆ ଖାଇବା ପାଇଁ ମିଳୁନି ଧାନ। ନୂଆଖାଇ ପାଇଁ ଉଲ୍ଲାସ ବଦଳରେ ଚିନ୍ତା। ଚାଷୀ ଭିତ୍ତିକ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ରହିଛି ସ୍ୱତନ୍ତ୍ର ମହତ୍ଵ। ହେଲେ ଏ ବର୍ଷ ଚାଷୀ ମୁହଁରୁ ହଜିଯାଇଛି ହସ। ମରୁଡ଼ିର ଶିକାର ଚଷା ପୁଅ, କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ଗଜା ମରୁଡ଼ି। ଏମିତିରେ ଅମଳ ତ ଦୂରର କଥା, ବିଲରେ ଝାଉଁଳି ପଡ଼ିଛି ଗଛ, ଏମିତିକି ପୂଜାରେ ଲାଗି ହେବାକୁ ଥିବା ନୂଆ ଧାନ ବି ନାହିଁ। ଏମିତିରେ କେମିତି ନୂଆଖାଇ ପାଳନ ହେବ ସେ ଚିନ୍ତାରେ ଚାଷୀ। ନୂଆ କାଣ ଖାଇମୁ ଆଜ୍ଞା, କାଣ ଖାଇବୁ, କାନ୍ଦୁଛୁ ଆଜ୍ଞା, କାନ୍ଦୁଛୁ। କାଣ କାମ ପରମ୍ପରା ଚାଲିଯାଇଛେ, ଚାଲିଯାଇଛେ ବେଲେ ଖାଇମୁ, ଖାଇମୁଟା ଖାଇମୁ। ସରକାର ବାଦ ବି କହିଦେଇଛନ୍ ମାନେ ପଞ୍ଚମୀ ନଗନ ବୋଲି ଖାଇମୁ ନା ଖାଇମୁ। ଆଉ କାଣ ରାଜା ଆମରୁ ବି ଖାଇ ଯାଉଛୁ, ଖାଇମୁ ଆଉ ଏନ୍ତା ଗୋଲଗୋଲା ହେଇକିରି ଖାଇମୁ, ଆଉ କାଁ କରମୁ କହ। ଆର ବର୍ଷ କାଣା ଦେଖ ଆଜ୍ଞା, ଗୋଟେ ଛାତି ଲେଖା ହେଇଥିଲା ନ, ପବନ ପିଟି ଦେଲା ପୁରା ଶହୀ ଦେଲା ଧାନ। ଲୋକଙ୍କର ମନରେ ଉତ୍ସାହ ନାଇଁନ, ଲୋକଙ୍କର ମନରେ ଯେନ୍ ଆଶାକାଂକ୍ଷା ନେଇକିରି ଯେତେ ଯେନ୍ ଭାବରେ ନୂଆଖାଇ ପାଳନ କରାଯାଇଛି ସେ ତାର ବ୍ୟତିକ୍ରମ ହେବା ଏ ବର୍ଷ। କାରଣ ଗୋଟେ ଏ ବର୍ଷ ସ୍ୱଳ୍ପ ବୃଷ୍ଟି ହେଇଛି, ଚାରିଆଡ଼େ ଫସଲ ଯେନ୍ ପ୍ରକାର ଆଶାନୁରୂପ ଫସଲ ହେସି ସେ ଫସଲ ଏ ବର୍ଷ ନାଇଁ ହେଇ। ଆଉ ଫସଲ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଆଏ ନୂଆଖାଇ, ଏଇଟା ଚାଷୀମାନଙ୍କର ଗୋଟେ ମୁଖ୍ୟ ପର୍ବ ଆଏ। ଚାଷୀମାନେ ଦେଖାଯାଉଛେ ଯେ ତାଙ୍କର ଫସଲ ଯେତେ ସୁନ୍ଦର ଫସଲ ହେବା, କ୍ଷେତ ଖଳାରେ ବଢ଼ିଆ ଧାନ ହେବା, ତାକୁ ସେତେ ଉତ୍ସାହ ଲାଗ୍ସି। ସେ ଉତ୍ସାହର ଦ୍ୱିଗୁଣ ହିସାବରେ ସେମାନେ ପାଳନ କରସନ୍ ନୂଆଖାଇକେ। ମନରେ ତ କଷ୍ଟ ଅଛେ ଯେ ଚାଷୀ ଘରର ଛୁଆ ଏ, ଚାଷୀ ଘରର ପୁଅ ଏ, ସେ ତାର ଯେନ୍ କୃଷିଭିତ୍ତିକ ପର୍ବ ଗୁଡ଼ାକ ଯେନ୍ ଆନନ୍ଦ ଉଲ୍ଲାସରେ ପାଳନ କରସି, ସେ ପାଳନ ଏ ବର୍ଷ କରବାର ସମ୍ଭାବନା ନାଇଁ ଦିଶବାର। ଇଏ ହେଉଛି ବଲାଙ୍ଗୀର ପାଟନାଗଡ଼ର ଦୃଶ୍ୟ। ଏଠି ମଧ୍ୟ ନୂଆଖାଇ ପର୍ବ ପାଇଁ ଚାଷୀଙ୍କ ମନରେ ନାହିଁ ହରସ, ମନମାରି ବସିଛନ୍ତି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। ବିଲରେ ଜମି ଫାଟି ଆଙ୍କଲାଣି, ବର୍ଷା ଅଭାବରୁ ଅନେକ ଚାଷ ଜମି ଏବେ ବି ପଡ଼ିଆ ପଡ଼ିଛି। ଏମିତିରେ ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚଷା ପୁଅ କେମିତି ଟଙ୍କା ଶୁଝିବ ସେ ନେଇ ଚିନ୍ତାରେ। ଏମିତିରେ ଏଥର ନୂଆଖାଇ ପାଳିବା କେବଳ ଯାହା ପରମ୍ପରାରେ ରହିଯାଇଛି। ନୂଆଖାଇ ପାଳନ କାଣ କର୍ମା, ରୀତିନୀତି ଅନୁସାରେ ପୂର୍ବ ଚିରାଚରିତ ପ୍ରଥା ଅଛେ ବୋଲିକି ପୂଜାପାଠଟେ କର୍ମା। ଯେହେତୁ ବର୍ଷା ନାଇଁନ ସବୁଆଡ଼େ ମରୁଡ଼ି ହେଇଯାଇଛେ, ଧାନ ଗୁଡ଼ାକ ଆମେ ନୂଆ ଧାନରେ ପୂଜା କରିକିରି ନବାର୍ଣ୍ଣ ପାଳନ କରସୁଁ। ଏ ବର୍ଷ କୌଣସି ଚାଷୀର ମୁଖରେ ଆନନ୍ଦ ନାଇଁନ ଯେହେତୁ ବର୍ଷା ନାହିଁ, ଆଉ ସେନ୍ତା ରୀତିନୀତି ହିସାବରେ ପୂଜାପାଠଟେ କରିକିରି ନୂଆ ଚୁଡ଼ା ଟିକେ ଚାପ୍ବାର୍ ଲାଗି ପଡ଼୍ସି। ଯେନ୍ ଆନନ୍ଦ ଉଷଦଟା ଥିସି ସେ ଜିନିଷଟା ଏ ବର୍ଷ ନାଇଁନ। ନୂଆ ତ ଖାଇମୁ, ନୂଆ ଯେନ୍ତା ଚାମୁ, ଯେହେତୁ ଆମର ପରମ୍ପରା ପର୍ବ ଆଏ ନୂଆ ଖାଇମୁ ଆଏ। କିନ୍ତୁ ଏ ମରୁଡ଼ି ପରିସ୍ଥିତି ବର୍ଷା ଟୋଟାଲି ନି, ଜମି ସବୁ ଇଟା ପଡ଼ିଆ ପଡ଼ିଛେ, ଚାଷବାସ ସବୁ ବନ୍ଦ ହେଇଯାଇଛେ, ଆମେ ଚାଷୀମାନେ କାନ୍ଦୁଛୁଁ। ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ସେଥିପାଇଁ ଥାଏ ବର୍ଷ ତମାମର ଅପେକ୍ଷା। କିନ୍ତୁ ଗତବର୍ଷ ପ୍ରଥମେ କରୋନା ନୂଆଖାଇ ପର୍ବକୁ ମଳିନ କରିଦେଇଥିବା ବେଳେ ଏବେ ମରୁଡ଼ି ଲୋକଙ୍କ ମନରେ ଥିବା ଉଲ୍ଲାସକୁ ଦାବି ଦେଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ ରେଙ୍ଗାଳିରୁ ହିମାଂଶୁ ଦାସ, ଅର୍ଗସ୍ ନ୍ୟୁଜ୍।